ଆମେ ସାଙ୍ଗ ରହକେ ଖୁଶାତ ମୟତା ବସିଛି ଜେଠାବା ଜେଠାବା ଏ ଜେଠା ଜାଣିନୁ ଆରନ କହ ତ ଢଲକି ଢଲକି ନାଚରେ ନା ନାଚ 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 ଆଣ ଟାଉ କାଁ ଫେରି ମେ ଭଏନ ମନେ ଚିନ୍ ଏ ନଲାଇଦ ଆମରା ଦୁର୍ଗା ଭାଇ ଲ କାଲେ ଏ ତୟର ଲେର ଅଲେ ଭଲେ ଆଉଛ ତି ମୋର ପୁଷ୍ମା ଏ ତୟର ଏ ତ ଚିତ୍ର ରେ ଚିତ୍ର ଚିତ୍ର
verde. Thank you.